ମହାପ୍ରଭୁ ତ ମାନେ ବେଶ ପରିବର୍ତ୍ତନ କରିବା ପାଇଁ ବହୁତ ପସନ୍ଦ କରନ୍ତି। ସେ ବଡ଼ ରସିକ ଠାକୁର, ସେ ଦିନକୁ ପାଞ୍ଚ ଥର ବେଶ ହଅନ୍ତି, ଦିନେ ଅଧେ ନୁହେଁ। ଆମେ ଥରେ ସାର୍ଟ ପ୍ୟାଣ୍ଟ ପିନ୍ଧିଲେ ତା ବାସି ଦିନ ଆଉ ଗୋଟେ ସାର୍ଟ ପ୍ୟାଣ୍ଟ ପିନ୍ଧୁଛେ। ବଡ଼ ହେଇକିରି ବଡ଼ ବାବୁ ହେଲେ ଗୋଟେ ସାର୍ଟ ପ୍ୟାଣ୍ଟ ଯଦି ଦିନରେ ପିନ୍ଧିଛେ, ରାତିରେ ଆଉ ଗୋଟେ ପରିବର୍ତ୍ତନ କରିଦେବା। କାଳିଆ ସାନ୍ତ ଆମର ସକାଳୁ ଗାଧି ଗାଧି ସବୁ ସବୁ ଯାକ ସ୍ଥାନୀୟ ଅଞ୍ଚଳରୁ ଓଡ଼ିଶାରୁ ସବୁ ସବୁ ଓଡ଼ିଶାର ପୁରପଲ୍ଲୀର ତନ୍ତୁରୁ ହିଁ ଏଠି ପାଠରା ସାହି ଅଛି, ପାଠରା ମଠ ଅଛି, ପାଠରା ମାନେ ଅଛନ୍ତି, ପାଠ ବୁଣନ୍ତି। ମହାପ୍ରଭୁ ସକାଳ ତଡ଼ପ ଲାଗିହନ୍ତି, ଯେଉଁ ଗାମୁଛା ପିନ୍ଧନ୍ତି ସେ ଗାମୁଛାକୁ ତଡ଼ପ କୁହାଯାଏ। ମହାପ୍ରଭୁ ଗାନ୍ଧରେ ପକେଇବେ, ଗାଧୁଆ ପାଧୁଆ ସରିବ, ତାପରେ ଗୋଟିଏ ଏବେ ପ୍ରଥମ ବେଶ ତଡ଼ପ ଲାଗି ବେଶ, ସକାଳ ଧୂପ ବେଶ, ଦୀପ ମଧ୍ୟାହ୍ନ ଧୂପ ବେଶ, ସନ୍ଧ୍ୟା ଧୂପ ବେଶ, ବଡ଼ ଶୃଙ୍ଗାର ବେଶ, ଏତକ ବେଶ ବାଦ ଆଜି କେତେବେଳେ ବାମନ ହେଲେଣି, କେତେବେଳେ କୃଷ୍ଣ ହେଲେଣି, କେତେବେଳେ ନୃସିଂହ ହେଲେଣି, କେତେବେଳେ ରାମ ହେଲେଣି, ବିବିଧ ଅନେକ ରୂପ ରୂପାୟ ବିଷ୍ଣବେ ପ୍ରଭ ବିଷ୍ଣବେ। ସେ ଅନେକ ରୂପ ଧାରଣ କରି ଅନେକ ମନୁଷ୍ୟକୁ, ସମସ୍ତ ମନୁଷ୍ୟକୁ ସେ ଆନନ୍ଦ ଦେଉଛନ୍ତି। କହୁଛନ୍ତି ଅସନ୍ତୁଷ୍ଟା ଦୁଜାନଷ୍ଟା, ଯାହା ଦେଉଛି ଅଳ୍ପରେ ସନ୍ତୁଷ୍ଟି ହ, ନିଜର ଘରରେ ଭାତ ଲୁଣ ଅଛି ତାକୁ ହିଁ ଅମୃତ ବୋଲି ଖା, ପର ଧନକୁ ଆଶା କରନା, ପର କିଏ ଦେବ ଆଜି ଦେବେ କାଲି କି ଦେବନି। ତେଣୁ ମହାପ୍ରଭୁ ମୋ ଘରର ବିହନ ସେଇ ଚାଉଳ ନଡ଼ିଆ ଡାଲି ଭାତ ଯାହା କଖାରୁ କନ୍ଦମୂଳ ଅଦା ଲଙ୍କା ଖାଆନ୍ତିନି, ଲଙ୍କା ମରିଚ ଯେଉଁ ଆମେ ଖାଉଛେ ଲଙ୍କା ଖାଆନ୍ତିନି ମହାପ୍ରଭୁ, ଅଦା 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 ଗୋଲମରିଚ ଅଳେଇଚ ଗୁଜୁରାତି ଖାଆନ୍ତିନି, କଳା ଅଳେଇଚ ଖାଇବେ, କଳା ଅଳେଇଚ କିଲୋ 1800-1900 ହେଲାଣି। ହଁ ମହାପ୍ରଭୁ କାଜୁ ଖାଆନ୍ତିନି, ଖିସିମିସି ଖାଆନ୍ତି, ପିସ୍ତା ବାଦାମ ଖାଆନ୍ତି, ସବୁ ପାଟ କପୁରା କଦଳୀ ଖାଆନ୍ତି, ସେ ଭଲ ଜିନିଷ ଖାଆନ୍ତି, ପଖାଳ ଭାତରେ ଘିଅ ଗୋଳେଇ ଖାଆନ୍ତି। କଥାରେ ଅଛି ପଖାଳ ଭାତରେ ଘି, ତୋ ବୋପା ଖାଇଥିଲା କି? ଆରେ ଓଡ଼ିଆ ପିଲା ପଖାଳ ଭାତରେ ଘିଅ ଗୋଳେଇକିରି ଖାଇବା ତାର ପ୍ରଭୁଙ୍କୁ ଦିଏ, ନିଜେ ଖାଏ, ରାତିରେ ଶୋଇଲା ବେଳକୁ ଗୋଟେ ଘିଅ ଓଳି ତାଙ୍କ ପାଖରେ ଥୁଆ ହେବ, ସନ୍ଧ ଉପରେ ପଖାଳ ଭାତଟେ ଗୋଟେ ଘିଅ ଓଳି, କିଏ ଖାଇବ ହଜମ କରିପାରିବ? ଚାମୁଚେ ଘିଅ ଖାଇଲେ କହୁଛନ୍ତି ଆମର ଡାଇବେଟିସ୍ ବାହାରି ପଡ଼ିବ, ଆମର ବ୍ଲଡ଼ ପ୍ରେସର ବାହାରି ପଡ଼ିବ, ଝାଡ଼ା ହେଇଯିବ, ବାତି ହେଇଯିବ। ହଁ ଓଳିଏ ଘିଅ ଖାଇଲେ ନିଦ୍ର, ପଖାଳ ରାତିରେ ବଢ଼ିଆ କରି କାଞ୍ଜି କଦଳୀ ଭଜା ପଖାଳ ଖାଅ, ନିଦ୍ର ହେବନି ବୋଲି ପଖାଳ ଖାଇଲେ ସିନା ନିଦ ହେବ? ତମେ ତ ପଖାଳ ଓଡ଼ିଆର ଜାତୀୟ ଖାଦ୍ୟ ହେଉଛି ପଖାଳ, ଯେମିତି ପଞ୍ଜାବୀ ଖାଦ୍ୟ, ସିଏ ଯଦି ରୁଟି ନ ଖାଇବେ ତାଙ୍କର ମଞ୍ଜ ଡାଣ ହେବ, ଆମେ ଯଦି ପଖାଳ ନ ଖାଏ ଆମର ପରା ଗୋଟେ ଚରଣୀ ଅଛି, ଝିଅ ଯେତେବେଳେ ବାହାଘରକୁ ବାହା ହେବା ସ୍ଥିର ହେଲା ତାକୁ ତୋରାଣି ପିଇବାକୁ ଡକାଯାଏ, ପଖାଳ ଖାଇକିରି ପଖାଳ ଶୁଖୁଆ ଭଜା ଖାଇକିରି ଗଲେ ଝିଅ ବାହା ହେବ ଅନ୍ୟ ଆଡ଼େ, ଯେତେବେଳେ ପୁଅଟିଏ ବ୍ରତ ହେଉଛି ତାକୁ ତୋରାଣି ପିଇବାକୁ ଡକାଯାଏ, ଶୁଖୁଆ ଖାଇବାକୁ ଡକାଯାଏ, କାରଣ ବ୍ରତ ହେଲା ପରେ ଆଉ ସେ ଶୁଖୁଆ ଖାଇପାରିବନି। ତେଣୁ ତୋରାଣି ହେଉଛି କାହିଁକି କେତେ କ୍ଷୀର ଖାଇବାକୁ ଦେ, ଯେତେବେଳେ ପିଲାଟା ବାହା ହେବ ତାକୁ ଆଜିକାଲି ଯେମିତି ତୋରାଣି ଖାଇବାକୁ ଯାକୁ ଡାକୁଛେ, ହୋଟେଲ୍ମାନଙ୍କରୁ ବିବିଧ ପ୍ରକାର ଦ୍ରବ୍ୟ ଆଣି ଇଏ ସିଏ ନାଲି ଦେଳି ହଳଦିଆ କଳା ବାଇଗିଡ଼ି କରି ଥୋଇ ଖାଇକିରି ତାପରେ ରୋଗ କିଣୁଛେ, ଠିକ୍ ସେହିପରି ମହାପ୍ରଭୁ ଆମକୁ କହିଛନ୍ତି ବାବା ଘରକୁ ଅତିଥି ଡାକିଛୁ, ପଖାଳ ଭାତ ତୋରାଣି ଯାହା ଅଛି ମୋ ପାଖରେ ଯାହା ଅଛି ଦେଉଳ କୁଆ ଅନ୍ନ ଡାଲି ଡାଲମା ବେସର ଶାଗ ଖଟା ଖାଇଲେ ଦେହ ଅମୃତମୟ ହେବ, ଭାବନା ଅମୃତମୟ ହେବ, ଶରୀର ଅମୃତମୟ ହେବ, ରୋଗ ବ୍ୟାଧି ଗୁଡ଼ାକ ଦୂରଭୂତ ହେବ, ଆଗ ଏଗୁଡ଼ାକ ଖାଇବୁ ନାନାଦି ରୋଗରେ ପଡ଼ିବୁ, ଏ କଳି ଯୁଗେ ଯେତେ ପ୍ରାଣୀ ଅଳ୍ପାୟୁ ଆଳସ୍ୟ ସେ ପୁଣି ନାନାଦି ରୋଗରେ ପୀଡ଼ିତ, କାହୁଁ ଜାଣିବ ଶାସ୍ତ୍ର ତତ୍ଵ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।